ମୁଣ୍ଡ ଲଜ୍ଜାରେ ନଇ ଯାଉଛି। ଯେଉଁ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପୂର୍ବରୁ ଓଡ଼ିଶାର ଜନସାଧାରଣ ତାକୁ ସମ୍ମାନ ଦେଇସାରିଛନ୍ତି। କେବଳ ସେ ରଜ ସକା ପରବର୍ତ୍ତୀ ସମୟରେ ଜନମତ ଜନଚାପରେ ସ୍ୱୀକୃତି ଦେଇଛନ୍ତି। ମାତ୍ର ଲୋକେ ରାଜ୍ୟ ସଙ୍ଗୀତ ଗାୟନ କଲା ବେଳେ ସମ୍ମାନ ସହ ଠିଆ ହେଇଛନ୍ତି, ମୁଣ୍ଡ ନୁହାଁଇଛନ୍ତି, ଠିକ୍ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଲା ଭଳି। ଏବଂ ଦୁଇ ଦିନ ତଳେ ବହୁଳ ପ୍ରସାରିତ ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନ ତାଙ୍କର ଯେଉଁ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତି, ସେଥିରେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ବନ୍ଦେ ଉତ୍କଳ ଜନନୀ କେଉଁ ରାଜ୍ୟର ସଙ୍ଗୀତ? କେତେ ଗର୍ବ ଲାଗୁଛି, ଜାତୀୟ ସ୍ତରରେ ଏହା ସମ୍ମାନିତ। ବ୍ୟକ୍ତିଗତ ଭାବେ ମୋର କନ୍ୟା ବନ୍ଦେ ଉତ୍କଳ ଜନନୀ ଉପରେ ଏକ ସନ୍ଦର୍ଭ ଉପସ୍ଥାପନ କରି ଆନ୍ତର୍ଜାତିକ ସ୍ତରରେ ଇଏ ଶ୍ରେଷ୍ଠ ସଙ୍ଗୀତର ମାନ୍ୟତା ବି ପାଇଛି। ସେଇ ସଙ୍ଗୀତ ଗାନ କଲାବେଳେ ଜଣେ ଓଡ଼ିଆ ଭିତରେ ଯେଉଁ ମାଟି ମନସ୍କ, ଯେଉଁ ଭାବ, ଯେଉଁ ଚେତନା, ଯେଉଁ ଆତ୍ମସନ୍ତୋଷ, ଜାତି ପ୍ରେମ, ମାଟି ପ୍ରେମ, ଭାଷା ପ୍ରେମ ଉଜ୍ଜୀବିତ ହୁଏ, ତାକୁ ଅସମ୍ମାନିତ କରିବା କେତେ ଯେ ନିନ୍ଦନୀୟ, ତାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ବିଗତ ଦିନରେ ଜାତୀୟ ସଙ୍ଗୀତକୁ ଅବମାନନା କରିବା, ଜାତୀୟ ପତାକାକୁ ଅବମାନନା କରି କୌଣସି ପ୍ରକାର ଦଣ୍ଡିତ ହେବା ଫଳରେ ଔଦ୍ଧତ୍ୟର ଚରମ ସୀମାରେ ଉପନୀତ। ତେଣୁ ରାଜ୍ୟର ଆଜି କୋଣ ଅନୁକୋଣରେ ଏହା ବିରୁଦ୍ଧରେ ଏକ ବ୍ୟାପକ ଜନମତ ସୃଷ୍ଟି ହେଲାଣି। ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ସମଗ୍ର ଓଡ଼ିଆ ଜାତି ନିକଟରେ କ୍ଷମା ଭିକ୍ଷା କରନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ କାର୍ଯ୍ୟାନୁଷ୍ଠାନ ଦଣ୍ଡିତ ହୁଅନ୍ତୁ। ଏଇଟା ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମୁଁ ଦାବି କରୁଛି।